ପ୍ରକୃତରେ ସାଙ୍ଗମାନେ ଖରା ଦିନେ ନା ଆମତେ ଯେହେତୁ ତେଲ ମସଲା ଖାଇବା ତ ଦୂରର କଥା, ପାଖରେ କେବଳ ପଖାଳ ଭାତ, ସନ୍ତୁଳା ନହେଲେ ତ ଶାଗ ଭଜା, ବଡ଼ି ଚୁଡ଼ା ଏସବୁ ଖାଇବାକୁ ଆସିଥାଏ ମଜା। ତା ପାଖକୁ ଦେଖନ୍ତୁ ଯଦି ଏମିତି ଟିକେ ଆଚାର ଥିବ ନା, ଭାତ କେତେବେଳେ ପେଟକୁ ପଳେଇବ ନିଜେ ବି ଜାଣିପାରିବେନି। ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ଅନେକ ଭେରାଇଟିରେ ଯେହେତୁ ଆଚାର ରେସିପି ଅପଲୋଡ଼ କରିଛି, ଆପଣ ଡିଟେଲ୍ ସେଇଠୁ ସବୁ କିଛି ବୁଝନ୍ତୁ। ତ ପ୍ରଥମଟା ଦେଖନ୍ତୁ ବିଟ୍ ଗାଜର ଆଚାର ରଖିନେଲି, ଦ୍ୱିତୀୟଟା ଦେଖନ୍ତୁ ମରିଚ କୁଟା ଆଚାର ରଖିଲି, ତୃତୀୟଟା ଦେଖନ୍ତୁ ଆପଣ ହଳସପଣ ଭାଙ୍ଗିବା ପାଇଁ ଦେଖନ୍ତୁ ମୁଁ ବିଟ୍ରେ ପିଆଜ କଞ୍ଚାମରିଚ ଭିନେଗାର ପକାଇ ତାକୁ ଜୋଇ ନେଇଛି, ତାକୁ 15 ଦିନ ପାଇଁ ଜୋଇବାକୁ ଛାଡ଼ି ନେବେ। ତାର ଏକାନି ଦେଖନ୍ତୁ ଟମାଟୋ ଆଚାର ବି ପାଖରେ ରଖିଛି। এই ତିନୋଟି ଆଚାର ତା ସହିତ ବିଟ୍ ଗାଜର ବି ଆଚାର ମୁଁ ଅପଲୋଡ଼ କରିଛି। 5-6 ପ୍ରକାର ଆଚାର ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି, ଆପଣ ଯାଇ ଡିଟେଲ୍ ଦେଖନ୍ତୁ। ଆପଣମାନେ ଘରେ ଏମିତି ବନାନ୍ତୁ, କମ୍ ପଇସାରେ ନା ଦେଖନ୍ତୁ ଅଧିକ ମାତ୍ରାରେ ହେଉଛି, ଆପଣ ମନ ଭରି ଖାଇପାରିବେ। 4 ମାସ ନୁହେଁ ବର୍ଷ ବର୍ଷ ଧରି ୟାକୁ ଏନ୍ଜୟ କରିବେ। ତ ଡିଟେଲ୍ ଯାଇ ଦେଖନ୍ତୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।